ଦେଖନ୍ତୁ ସାଙ୍ଗମାନେ, ଲଙ୍କା କାଟି ଦେଇକି ଧୋଇ ଦେଇଛି, ତା ଦେହରେ ଟିକେ ଲୁଣ ଦେଇ ଦେଇଛି ତା ଭିତରେ। ଏଠି ଫୁଲକୋବି, ଏଠି ଆଳୁ କାଟିକି ରଖିଛି, ଏଠି ବେସନ ରଖିଛି, ଆଉ ଏଠି ଅଟା ଡବା ଆଣିଛି ଅଟା ଚକୁଡ଼ିବା ପାଇଁ। ଦେଖନ୍ତୁ, ଆଉ ସମସ୍ତେ ପୁରୀ କନେ ତେଲ ପକେଇକି ପୁରୀ କରୁଛନ୍ତି, ତାଙ୍କର କ'ଣ ଫୁଲିବ। ବିନା ତେଲ ନ ପକେଇକି ମୁଁ ପୁରୀ ବନେଇମି, ଆପଣମାନେ ଦେଖନ୍ତୁ କେମିତି ନ ଫୁଲିବ, ଆପଣମାନେ କହିବେ। ଆପଣଙ୍କ ସାମ୍ନାରେ ତ ମୁଁ ଅଟା ଆଣିଲି, ଲୁଣ ଦେଇଦେଲି, ଦେଖନ୍ତୁ ଆଉ କିଛି ଦେବିନି। ତାପରେ ପାଣି ଦେବି, ଦେଖନ୍ତୁ ଏବେ ଦଳିବି। ସୁନ୍ଦର ମୋ ପୁରୀ ଫୁଲୁଛି ନ ଫୁଲୁଛି ଆପଣମାନେ ଦେଖିବେ, ହେଲା ଦେଖଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, କଢେଇର ତେଲ ଦେଇଦେଇଛି, ତେଲ ଗରମ ହେଲେ ତାପରେ ଆମେ ପୁରୀ ଛାଣିବା। ଚାଲନ୍ତୁ ଦେଖିବା ତେଲ ଗରମ ହେଲା ନା କ'ଣ। ଏତିକି ଅଟା ଟିକେ ନେଇକି ପକଉଛି। ତେଲ ଗରମ ହେଇଗଲାଣି, ଦେଖନ୍ତୁ ଗୋଟେ ଆଗର ଫାଷ୍ଟ ପୁରୀ ପକେଇବା, ଦେଖିବା କ'ଣ ହଉଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ କହିଥିଲେ ନା ଫୁଲିବ, ଦେଖିଲେ ଫୁଲିଲା। ଏତେ ସମୟ ଚକୁଡ଼ୁଛନ୍ତି, ତେଲ ଦଉଛନ୍ତି, ଖାଇବା ସୁଡ଼ା ଦଉଛନ୍ତି, କେତେ କ'ଣ କରି ପୁରୀ ପାଇଁ ଇଏ କରୁଛନ୍ତି। ମୁଁ ଖାଲି ଲୁଣ ପାଣି ଦେଇକି ଅଟା ଚକୁଡ଼ିନି, ସାଙ୍ଗେ ସାଙ୍ଗେ ଆଉ ପୁରୀ ବି କରିନି। ଆପଣମାନେ ତ ଦେଖିଲେ ଆଉ କେମିତି ଫୁଲିଲା। ଏମିତି ମୋର ସବୁ ପୁରୀ ଫୁଲିବ, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଦେଖିଲେ ତ। ଦେଖନ୍ତୁ ଆମର ପୁରୀ ହେଇଗଲା ରେଡ଼ି। ଏବେ ବେସନ ଆସିବ, ଲଙ୍କା ଆସିବ, ଫୁଲକୋବି ରହିଛି, କ'ଣ ସବୁ ଆଜି ହଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଲଙ୍କା ପକେଇ ଦେଇଛି ତେଲରେ, ବେସନର ପୁରା ଇଏ କରିକି, ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଦେଖାହଉଛି। ଏବେ ଲଙ୍କାଟାକୁ ଲଗେଇ ଦବା, ଲଙ୍କା ଚପ୍ କାର ପସନ୍ଦ କମେଣ୍ଟରେ ନିଶ୍ଚିତ ଜଣେଇବେ, ମତେ ତ ଭଲ ଲାଗେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମର ଲଙ୍କା ଚପ ରେଡ଼ି ହେଇଗଲା, ଏବେ ତାକୁ ବାହାର କରିଦବା। ଦେଖନ୍ତୁ ଟିକେ ରଖିଦେବି ତେଲ ଗଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଚପ୍ ହେଇଯାଇଛି, ପକୋଡ଼ା ହେଇଯାଇଛି, ପକୋଡ଼ା ଆଳୁ ଦେଇକି କଷା କଷା କରିବି, ଫୁଲକୋବି ପକୋଡ଼ା, ଦେଖନ୍ତୁ କେତେ ସୁନ୍ଦର ଦେଖାହଉଛି। ପୁରୀ ବି ସରିଗଲା ଛନା, ଆଉ ଦେଖନ୍ତୁ ସାଙ୍ଗମାନେ ତରକାରୀ ରୋଷେଇ କରୁଛି, ଆଳୁ କଷୁଛି, ତରକାରୀ ଦିଅ ଦେଇକି ଅଦା, ଗୋଟେ ଲଙ୍କା, ଆଉ ଟିକେ ଗରମ ମସଲା ଦେଇକି, ମସଲା ଟିକେ କଷିକି, ଆଉ ପାଞ୍ଚ ଫୁଟଣ ଦେଇକି, ଆଉ ଜିରା ଗୁଣ୍ଡ ଦେଇକି, ଆଉ ପିଆଜ ରସୁଣ ଦେଇକି ନାହିଁ, ଟମାଟୋ ଦେଇକି ଦେଇକି ତରକାରୀ ହବ। ଆଉ ମୋତେ ତ ଏବେ ଗୋଟେ ବଡ଼ ରୋଗ ଧରିଛି, ସେଥିପାଇଁ ଭୁଲା ରୋଗୀ ଭୁଲା ରୋଗ ମୋତେ ହେଇଛି, ସେଥିପାଇଁ ମୁଁ ଭୁଲି ଯାଉଛି, ବୁଝିଲେ ନା। ଆଉ କଷା ବି ରେଡ଼ି ହେଲା, ପାଣି ଦେଇଦେବି ଏବେ। ଆଉ ଦେଖନ୍ତୁ ଆମ ତରକାରୀ ଫୁଟି ଆସିଲାଣି, ଆଉ 2 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବି। ଆଉ ତରକାରୀ ଦେଖନ୍ତୁ, ଫୁଲକୋବି ପକୋଡ଼ା ଦେଇଦେଇଛି ଆପଣମାନଙ୍କୁ, ଆଉ ଥରେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ବିନା ପିଆଜ ରସୁଣରେ ତରକାରୀ ରୋଷେଇ ହେଇଛି, ଦେଖନ୍ତୁ ସାଙ୍ଗମାନେ। ଫାଇନାଲି ତରକାରୀ ଆମର ରେଡ଼ି ହେଇଗଲା, ଆଉ ଏବେ ତରକାରୀ ଉଲ୍ଲେଇ ଦେବି, କାହିଁକି ନା ବେସନ ଦିଆ ହେଇଛି ନା, ସେଥିପାଇଁ ଝୋଳ ସବୁ ଶୁଖି ମାନେ ଶୁଖିଯିବ, ତରକାରୀ ପୁରା ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ ଦେଖନ୍ତୁ ତରକାରୀଟାକୁ, ଆଜି ପୁରା ଖାଇବାଟା ଜମିଯିବ ଆଉ।
तरकारी ହେଇଗଲା ରେଡି।